ପଡ଼ିବ। ତେଣୁକରି ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ। ହାଇ ଫ୍ରେଣ୍ଡସ୍, ମନୋରମା କ୍ରିଏସନ୍ର ଏହି ଭିଡ଼ିଓଟିକୁ ଦେଖିଥିବାରୁ ଅନେକ ଧନ୍ୟବାଦ। କରୋନା ମହାମାରୀ ସମୟରେ ଏହା ଆମ आड़ी बड़ी ऐसे कोरोना बोले उड़ी, भाई भौणी है डरना कोई उड़ी, जो मर डरिब नाहिटी मन रखिबे साथटी, प्रतिकारण विपद करिबा बोले उड़ी, कोरोना सहित लड़िबा बोले उड़ी, ଆମେ ଲଢ଼ିବା ବୋଲେ ଉଡ଼ି, ଦେଶରୁ ଆମର ଛାଡ଼ିବା ବୋଲେ ଉଡ଼ି, ପାଖରୁ ଆସିଲେ ଘରକୁ ଭୁଲ ତୁମ ହାତ ଗୋଡ଼ିକୁ, ଭଲ ଭାବେ ସଫା ହୋଇ ବୋଲେ ଉଡ଼ି।